କେନ୍ଦ୍ର ଯେଉଁ ଏନ୍ଆର୍ ଜେ ଏସ୍ ଅର୍ଥ ଦେଉଛି ତାକୁ ବ୍ୟାପକ ଭାବରେ ହରିଲୁଟ୍ ହେଉଛି ଆଉ ସେ ହରିଲୁଟ୍ର ଜ୍ୱଳନ୍ତ ଉଦାହରଣ ପରମହଂସ ଗ୍ରାମର କୁଶିଙ୍ଗା ପୋଖରୀ ଯେଉଁଠି ଏନ୍ଆର୍ଜେସ୍ ଆଉ ଅର୍ଥ କମିଶନ୍ ପଇସା ପାଖାପାଖି ତିରିଶ ଲକ୍ଷ ବୋଧେ ସାରା ଓଡ଼ିଶାରେ ଇଏ ପ୍ରଥମ ଦୁର୍ନୀତି ହେବ ଯେଉଁଟା ସମ୍ପୂର୍ଣ୍ଣ ଭାବରେ ହରିଲୁଟ୍ ହୋଇଛି ବର୍ତ୍ତମାନ ତିରିଶ ଲକ୍ଷ ଖର୍ଚ୍ଚ ହେଲା ପରେ ବି ସେ ପୋଖରୀ ବ୍ୟବହାର ଉପଯୋଗୀ ହୋଇପାରିନାହିଁ ଆଉ ଆର୍ ଉପରେ ଆମର କେନ୍ଦ୍ର ରାଜ୍ୟ ଜଏଣ୍ଟ ସେକ୍ରେଟାରୀ ପିଡିଙ୍କି ସାତ ଛଅ ତେଇଶରେ ଏନ୍ ଆର୍ଜେସ୍ର ଠିକ ହିସାବ ଆଉ ତଦନ୍ତ କରିବା ପାଇଁ ଗୋଟିଏ ଚିଠି ଲେଖିଥିଲେ ଯାହା ଯାହାକୁ ପି ଡି ଏବଂ ଜିଲ୍ଲାର ଉଚ୍ଚ କର୍ତ୍ତୃପକ୍ଷ ସରକାରୀ ଉଚ୍ଚ କର୍ତ୍ତୃପକ୍ଷକୁ ସେ ଚିଠି କି ଦାବିକି ରଖିଛନ୍ତି ଯେଉଁ ଚିଠି କରିଛନ୍ତି ଜଏଣ୍ଟ ସେକ୍ରେଟେରୀ ପି ଡ଼ିଙ୍କୁ ଯଦି ସମ୍ପୂର୍ଣ୍ଣ ଭାବରେ ସେମାନେ ତଦନ୍ତ କରିଥାନ୍ତେ ଆଜିର ତାରିଖରେ ଏ ଦିନ ଦେଖିବାକୁ ପାଇନଥାନ୍ତେ କାରଣ ଏଠିକାର ଯେଉଁ ବିଧାୟକ ଅଛନ୍ତି କି ଯେଉଁମାନେ ଅଛନ୍ତି ତା ଦେହରେ ଲିପ୍ତ ଅଛନ୍ତି ଏ ଦୁର୍ନୀତିରେ ସମ୍ପୂର୍ଣ୍ଣ ଭାବରେ କାଠଗଡ଼ା ପଛକୁ ପଳେଇ ସାରନ୍ତି କିନ୍ତୁ ତା ମଧ୍ୟ ସେ ଦବାଇକି ରଖିଛନ୍ତି ଚିଠିକୁ ଆଉ ଆପଣମାନେ ଦେଖିଥିବେ ଯେଉଁଟା ଆଦର୍ଶ ଗାଁ ଆଦର୍ଶ ଗାଁ କାହାକୁ କହିବା ଯେଉଁମାନେ ଯେଉଁଥିରେ ଉଜଳୀକରଣ পাঠার আছে সবু জিনিস লোকলোচনক আসব অতি সুবিধা জিনিসটাতে কিন্তু তাহ এই আদর্শ গাঁ রয়ে যে প্রকার লুট হয়েছি তার তদন্ত হওয়া দরকার যদি আপনার আমার ভিডিওটি ভাল লাগিলা তে আমার চ্যানেল লাইক সেয়ার ও সবসক্রাইব করা জমা বি ভুলো না